ଓଡ଼ିଶାର ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ତାମିଲନାଡୁରେ ଗୋଟିଏ ଦିନରେ ଆସିଲା 33 ନୂଆ କେସ୍। ଦିନକୁ ପୂର୍ବରୁ 180ରେ ଥିବା ଓମିକ୍ରନ୍ କେସ୍ ଗୋଟିଏ ଦିନ ପରେ 250 ଟପିଛି। ତାମିଲନାଡୁରେ ଗୋଟିଏ ଦିନରେ 33 ନୂଆ କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରୁ ସର୍ବାଧିକ 65 ମାମଲା ଆସିଛି। ସେପଟେ ରାଜ୍ୟରେ ଦୁଇ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଏହାକୁ ମିଶାଇ ମୋଟ କେସ୍ 4ରେ ପହଞ୍ଚିଛି। ନୂଆ ଦୁଇ ଆକ୍ରାନ୍ତ ନାଇଜେରିଆ ଫେରନ୍ତା। ଓମିକ୍ରନ୍ ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ହୋଇଛି। ଓମିକ୍ରନ୍ ନେଇ ରାଜ୍ୟରେ ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ କଟକଣା ଆହୁରି ବଢ଼ିବ। କଟକଣା କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବା, ବାକି ଥିବା ଲୋକଙ୍କୁ ଟିକା ଦେବା, ଜିନୋମ୍ ସିକ୍ୱେନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୈନିକ 70,000ରୁ ଅଧିକ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ଜଣ ଓମିକ୍ରନ୍ ପଜିଟିଭ ଆସିଛନ୍ତି, ଜଣେ 11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ 4 ଜଣ ଆସିଥିଲେ। ତା'ଦେହରୁ ଏ 2 ଜଣ ପଜିଟିଭ ବାହାରିଛନ୍ତି, ଛୁଆ 2ଟା ଆଉ ତାଙ୍କ ବାପା ମାଆ ନେଗେଟିଭ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାର୍ଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା। ତୃତୀୟ ଜିନିଷ ହେଲା ଯେଉଁ ବର୍ଡର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବାରୁ ବଢ଼ିଛି ଚିନ୍ତା। ଏହା ଡେଲ୍ଟା ଭାରିଏଣ୍ଟ ଠାରୁ କ୍ଷିପ୍ର ଗତିରେ ସଂକ୍ରମିତ ହେଉଛି। 3 ଦିନରେ କେସ୍ ଡବଲ୍ ହେଉଥିବା କହିଛନ୍ତି ବିଶେଷଜ୍ଞ। ସେଥିପାଇଁ କୋଭିଡ୍ ସତର୍କତା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। କଂଗ୍ରିଗେସନ୍ ଇଜ୍ ଗୋଇଂ ଟୁ ଭେରି ଡେଞ୍ଜରସ୍, ତେଣୁ ଆମର ଯେଉଁଠି ଗ୍ୟାଦରିଂ ହେଉଛି ଲୋକମାନେ ବେଶୀ ସଂଖ୍ୟାରେ ସେଠି ଏକତ୍ରିତ ହେଉଛନ୍ତି, ସେଠି ଭାଇରସ୍ ସ୍ପ୍ରେଡ୍ କରିବାର ଚାନ୍ସ ବହୁତ ଅଧିକା। ତୃତୀୟ ଲହର ରୋକିବାକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଚିଠି ମଧ୍ୟ ଲେଖିଛନ୍ତି। 10%ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାହାଘର ଏବଂ ଅନ୍ତିମ ସଂସ୍କାରରେ ଲୋକଙ୍କ ସଂଖ୍ୟା କମ୍ କରିବା ସହ ବଡ଼ ବଡ଼ ସଭାରେ ନିୟମ କଡ଼ାକଡ଼ି କରିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ନୂଆବର୍ଷ ଥିବାରୁ ଆସିପାରେ ଗାଇଡ୍ଲାଇନ୍। ରିପୋର୍ଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।